ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ବିକାଶର ଛାଇ ଛୁଇଁନି ରାଜ୍ୟର ଅନେକ ସୀମାନ୍ତ ଗାଁ। ଏ ଦୃଶ୍ୟକୁ ଦେଖିଲେ ଠିକ୍ ଭାବେ ବୁଝିପାରୁଥିବେ ଯେ ଗାଁରେ ବିକାଶ କେମିତି ବାଟ ହୁଡ଼ିଛି। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ଏଠି ସାତ ସପନ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଳିଘଟି ଗାଁର। ଗାଁକୁ ଯିବା ପାଇଁ ହେଲେ ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ହୁଏ। ଜଙ୍ଗଲ ପାହାଡ଼ ଭିତରେ ପ୍ରାୟ 30ଟି ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପିଇବା ପାଣି ଭଳି ମୌଳିକ ସୁବିଧା ଅପହଞ୍ଚ। ଆଉ ଆମ ଗାଁକୁ ଯାହା କହିଲେ ରାସ୍ତା ତ ଏଇଠି ଦେଖିକି ଘଟିଟା ଏଇ ପ୍ରକାର ହେଇଛି। ଆଉ ଯାହା ଗୋଟେ ରୋଗୀ ବ୍ୟାଧି ଲୋକ ନେଲା ଆସିକି ତାକୁ ଖଟରୁ ଏଇଠୁ ବୋହିକି ନେଉଛୁ, ଆଡ଼େ ରାୟମଡ଼ାକୁ ନେଲେ ଯାଇକି ଅଟୋ ବାଟରେ ନେଇକି ଯାଉଛୁ। ପିଲାମାନେ ବି ପାଠଶାଠ ପଢ଼ିବାକୁ ଭାରି ହଇରାଣ, ମାଷ୍ଟର ବି ଠିକ୍ରେ ଆସିପାରୁନାହାନ୍ତି। ପାଣି ବି ପ୍ରୋବ୍ଲେମ୍ ଅଛି, ପୋଖରୀ ବି ପ୍ରୋବ୍ଲେମ୍ ଅଛି। ଖରାଦିନେ ବହୁତ ଅସୁବିଧାରେ ରହୁଛୁ ଆମେ, ମାନେ ଏଇ ଗାଁବାସୀ ପ୍ରାୟତଃ 300-400 ଲୋକ ରହୁଛନ୍ତି, ବହୁତ ଅସୁବିଧା ରହୁଛନ୍ତି। ଆଉ ପ୍ରାୟତଃ ଆମେ ଏଇ ଶୀତଦିନ ଆଉ ବର୍ଷାଦିନ ତ ବହୁତ କଷ୍ଟରେ ଯାଉଛି, ଆଉ ଖରାଦିନ ବହୁତ କଷ୍ଟରେ ଯାଉଛି। କିନ୍ତୁ ଶୀତ ବର୍ତ୍ତମାନ ଖରାଦିନେ ଆମେ ଚାଉଳ ଆଣିଲା ବେଳକୁ ସେ ଘଟିଟା ଆମକୁ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ବିକାଶର ଛାଇ ମାଡ଼ିନଥିବା ନୟାଗଡ଼ର ଏହି ସୀମାନ୍ତ ଗାଁରେ ବସୁଧା ଅପହଞ୍ଚ। ପିଇବା ପାଣି ମୁନ୍ଦେ ପାଇଁ ଏକମାତ୍ର ପଥର କୂଅ ଉପରେ ନିର୍ଭର କରୁଛନ୍ତି ଖଳିଘଟିବାସୀ। ଗାଁରେ ବିଜୁଳି ସଂଯୋଗ ହୋଇଥିଲେ ବି ନିୟମିତ ବିଦ୍ୟୁତ୍ ଆସୁନି। ସେହିପରି ଆବାସ ଯୋଜନାରେ ହିତାଧିକାରୀଙ୍କ ନାଁ ଥାଇ ବି ଘର ମିଳୁନଥିବା ଅଭିଯୋଗ ହେଉଛି। ଏଇ ରାସ୍ତାଟା ତିଆରି ହେଲା କହିଲେ 27 ଲକ୍ଷ ତମ ଗାଁକୁ ଆସିଛି, 27 ପଇସା ପକେଇଲେନି, ସବୁ ଚାନ୍ସି ଦେଇକି ପଳେଇଗଲେ। ଆଉ ସରକାର ଆମର ତ କିଛି ଅନୁଦାନ ପାଇଁ ଲଢ଼ୁନି କି ଦେଉନି, ଭତ୍ତା ଫତା କରିଗଲେ ବି ସେ ବୋଲୁଛି ଏ କାଲି ଦିଆହେବ, ତୁମର ବୟସ ହେଇନି, ଆଉ ବୟସ ହେଲାଠୁ ତୁମେ ପାଇବ, ଲୋକ ଆମର ମରିବାକୁ ହେଲେଣି ଭତ୍ତା ବି ପାଇବାରନି। ଭୋଟ ଟାଇମ୍ରେ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି ହେରି, ଆଉ ଭୋଟ ସରିଗଲେ ଆଉ କେହି ନାହିଁ। ଆଉ ଦେଖୁ ତା ପଞ୍ଚାୟତର ବି ଆମ ଖଳିଘଟିର ନାଁ ନାହିଁ। ସରକାରଙ୍କଠାରୁ ବାରମ୍ବାର ନିରାଶ ହେଉଥିବା ଗ୍ରାମବାସୀ ସମସ୍ୟାର ସମାଧାନ ନହେଲେ ଏଥର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ, ଦଶପଲ୍ଲାରୁ କୁନାକାନ୍ତ ବେହେରା ଓ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।